ଆମର ଏସିଆ, ଆଫ୍ରିକା, ଉତ୍ତର ଆମେରିକା ସରିଯାଇଥିଲା। ଇଏ ହେଲା କ'ଣ ନା ଦକ୍ଷିଣ ଆମେରିକା ମହାଦେଶ। ଠିକ ଅଛି, ଆ ବିଷୟରେ ଆଜି ଆମେ ଜାଣିବା ଡିଟେଲ୍ସରେ। ଆଉ ଯେହେତୁ ବହୁତ ଦିନ ହେଇଗଲା ଲଙ୍ଗ ଭିଡ଼ିଓ ମୁଁ ବନେଇ ପାରୁନଥିଲି, କାହିଁକି ନା ମ୍ୟାଥ୍ ଉପରେ କିଛି ସର୍ଟସ୍ ବନେଇ ଦେଇଥିଲି, ୟା ଉପରେ ସର୍ଟସ୍ ବନେଇଥିଲି, ସେଥିପାଇଁ ମାନେ ଟିକେ ଏପଟ ସେପଟ ରହୁଥିଲି, ବନେଇ ପାରୁନଥିଲି। ତ ଆଜି ଆମର ରହିବ କ'ଣ ନା ଦକ୍ଷିଣ ଆମେରିକା ମହାଦେଶ ବିଷୟରେ। ବେଶୀ କିଛି ନାହିଁ, ଜଷ୍ଟ ମେନ୍ ମେନ୍ ପଏଣ୍ଟ ଅଳ୍ପ କିଛି ଅଛି। ଆଉ ଯଦି କିଛି ଛାଡ଼ି ଦେଇଥିବେ, ଆପଣମାନେ ଆଡ୍ କରିଦେବେ। ତ ଆମେ କ'ଣ ଜାଣିବା ନା ଦକ୍ଷିଣ ଆମେରିକା ମହାଦେଶ ପୃଥିବୀର ଚତୁର୍ଥ ବଡ଼ ମହାଦେଶ। କିଏ ନା ଦକ୍ଷିଣ ଆମେରିକା ମହାଦେଶ ହେଉଛି ପୃଥିବୀର ଚତୁର୍ଥ ବଡ଼ ମହାଦେଶ। ଆଉ କ'ଣ ରହିଲା ନା ଫୁଟବଲ ଦୁନିଆରେ ଦୁଇ ବଡ଼ ଦେଶ, ଯେମିତିକି ଆପଣ ଜାଣିଛନ୍ତି ବ୍ରାଜିଲ, ଆର୍ଜେଣ୍ଟିନା। ଏଇଟା ମୁଁ ସର୍ଟସରେ ବି ପଚାରିଥିଲି। ଆଉ ଫୁଟବଲ ଦୁନିଆର ଦୁଇ ବଡ଼ ଦେଶ କିଏ ନା ବ୍ରାଜିଲ ଆଉ ଆର୍ଜେଣ୍ଟିନା। ଦକ୍ଷିଣ ଆମେରିକାର ଅଧିକାଂଶ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ମାନେ ହେଇଗଲା ଯଦି ଆମର ଏଇଟା, ଇଏ ଉତ୍ତର, ଇଏ ଦକ୍ଷିଣ, ମାନେ ଏଇପଟ ସାଇଡରେ ଅଛି, ହେଲା। ଆଉ ଏହାର କ'ଣ, ଆର ପୂର୍ବରେ ରହିଲା ଆଟଲାଣ୍ଟିକ ମହାସାଗର ଏବଂ ପଶ୍ଚିମରେ ରହିଲା ପ୍ରଶାନ୍ତ ମହାସାଗର। ଆଉ କଣ ରହିଲା ନା ଏଇ ଯୋଉ ଆମର ମହାଦେଶରେ ଏଇ ଆମର ଦକ୍ଷିଣ ଆମେରିକା ମହାଦେଶରେ 12ଟି ସ୍ୱାଧୀନ ଦେଶ ଅଛି, ଯୋଉଟା କି ସବୁଠାରୁ ବଡ ଦେଶ ହେଉଛି ବ୍ରାଜିଲ। ପ୍ରାୟ ଏହି ମହାଦେଶର ଅଧା ବ୍ରାଜିଲ ପାଖରେ ଅଛି। ଏଇଟା ମୁଁ ଭିଡିଓରେ ମୁଁ ଆପଣଙ୍କୁ ଦେଖେଇଦେବି, ଯୋଉ ଇଏ ମ୍ୟାପ୍ ଟାଇପରେ ଦେଖେଇଦେବି, ଆପଣ ଜାଣିଦେବେ ଯେ ବ୍ରାଜିଲର ସୀମାଟା ଦକ୍ଷିଣ ମହାଦେଶରେ, ମାନେ ସରି, ଦକ୍ଷିଣ ଆମେରିକା ମହାଦେଶରେ କୋଉ ଟାଇପର ଅଛି। ଆଉ ଗୋଟେ କଣ, ଆମାଜନ ରେନ୍ ଫରେଷ୍ଟ। ଆମାଜନ ରେନ୍ ଫରେଷ୍ଟକୁ ଆମ ପୃଥିବୀର ଲଙ୍ଗସ ବି କୁହାଯାଏ, କାହିଁକି ନା ଇଏ କେତେ 20% ବୋଧେ ହେଇଥିବ। ହଁ, ପୃଥିବୀର 20% ଅକ୍ସିଜେନ କେବଳ ଏହି ଜଙ୍ଗଲରୁ ହିଁ ଆସିଥାଏ। କୋଉଠାରୁ ନା ଆମାଜନ ରେନ୍ ଫରେଷ୍ଟ ଜଙ୍ଗଲରୁ। ଜୀବଜନ୍ତୁ ଏଠାରେ କଣ କଣ ଦେଖାଯାଏ ନା ଆନାକୋଣ୍ଡା, ଡାର୍ଟ ବେଙ୍ଗ, ଯୋଉ ମାନେ ଇଏ ବିଶାଳକାୟ ଆନାକୋଣ୍ଡା, ଡାର୍ଟ ବେଙ୍ଗ, ବିଷାକ୍ତ ଡାର୍ଟ ବେଙ୍ଗ, ପିରାନା ମାଛ। ଏହି ଜଙ୍ଗଲ ଦେଇ ବହି ଯାଉଥିବା ନଦୀ ଆମାଜନ ନଦୀ, ଯାହା ପାଣି ପରିମାଣ ହିସାବରେ, ଯେମିତି ଆମେ ଲମ୍ବାରେ କହିବା ନୀଳ ନଦୀ, ପାଣିର ପରିମାଣ ହିସାବରେ ଆମାଜନ ନଦୀ ଦୁନିଆର ସବୁଠାରୁ ବଡ଼ ନଦୀ। ଆଉ କଣ ରହିଲା ନା ଆଣ୍ଡିଜ ପର୍ବତମାଳା ଦୁନିଆର ସବୁଠାରୁ ଲମ୍ବା ପର୍ବତମାଳା। ମହାଦେଶର 7ଟି ଦେଶ ଦେଇ ଯାଇଛି କି ନା ଆଣ୍ଡିଜ ପର୍ବତମାଳା ଲମ୍ବା ହିସାବରେ। ଆଉ ଗୋଟେ କଣ ରହିଲା ନା ମାଚୁ ପିଚୁ। ଏହା ପ୍ରାଚୀନ ଇଙ୍କା ସାମ୍ରାଜ୍ୟର, ଏଇଟା ଗୋଟେ ଅଛି ବଢିଆ ଜିନିଷ, ଆପଣ ଯଦି ପଢିବେ ବି ଆ ବିଷୟରେ ଜାଣିବାକୁ ଚେଷ୍ଟା କରିବେ ଜାଣିବେ। ଏହା ପ୍ରାଚୀନ ଇଙ୍କା ସାମ୍ରାଜ୍ୟର ଏକ ସହର ଥିଲା। ଏ ସହରଟା ସମୁଦ୍ର ପତ୍ତନରୁ ପ୍ରାୟ 1000 ମିଟର ଉପରେ ଥିଲା ଏବଂ ଏଇଟା କେବଳ ପଥରରେ ତିଆରି ହେଇଥିଲା। ପଥରରେ ସଭ୍ୟତାଟାକୁ ସେ ତିଆରି କରିଥିଲେ, ସାମ୍ରାଜ୍ୟଟାକୁ ସମୁଦ୍ର ପତ୍ତନରୁ 1000 ମିଟର ଉପରେ ପଥରରେ ତିଆରି। ଆହୁରି ବି କିଛି ବି ଥିଲା, କୋଉ କୋଉ ନଦୀ ଅଛି, ଜଳପ୍ରପାତ ଅଛି, ତାକୁ ମୁଁ ଆଡ୍ କଲିନି, ତାକୁ ଆପଣ ଚାହିଁଲେ ବି ଦେଖିପାରିବେ। ମେନ୍ ମେନ୍ ଟପିକ ଯୋଉଟା ରହିଲା କି ପୃଥିବୀର ଫୋର୍ଥ ବଡ଼ ଦେଶ, ଫୁଟବଲର ମାନେ ମେନ୍ ଜାଗା ଏଇଟା। ବ୍ରାଜିଲ, ଆର୍ଜେଣ୍ଟିନା ଦିଟା ବଡ଼ ଦେଶ। ଆହୁରି ବି ଅଛନ୍ତି, ଚିଲି ଫିଲି ଏସବୁ ଅଛନ୍ତି, ଆହୁରି କଲମ୍ବିଆ, ଚିଲି, ଏମାନେ ବି ଅଛନ୍ତି। ଆଉ ଦକ୍ଷିଣ ଆମେରିକାର ଅଧିକାଂଶ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଇଷ୍ଟରେ ଆଟଲାଣ୍ଟିକ ମହାସାଗର, ୱେଷ୍ଟରେ ପ୍ରଶାନ୍ତ ମହାସାଗର। 12ଟି ସ୍ୱାଧୀନ ଦେଶ ଅଛି। ସବୁଠାରୁ ବଡ଼ ଦେଶ ହେଉଛି ବ୍ରାଜିଲ। ପ୍ରାୟ ଏହି ମହାଦେଶର ଅଧା ବ୍ରାଜିଲ ପାଖରେ ହିଁ ଅଛି, ମାନେ ବ୍ରାଜିଲଟା କଭର କରିକି ରଖିଛି। ଆମାଜନ ରେନ୍ ଫରେଷ୍ଟ ପୃଥିବୀର ଫୁସଫୁସ, 20% ଅକ୍ସିଜେନ। ଜୀବଜନ୍ତୁ ବିଶାଳକାୟ ଆନାକୋଣ୍ଡା, ଡାର୍ଟ ବେଙ୍ଗ, ପିରାନା ମାଛ ଏବଂ ଆମାଜନ ନଦୀ ଏହି ଜଙ୍ଗଲ ଦେଇ ହିଁ ବହି ଯାଇଛି। ପାଣି ପରିମାଣ ହିସାବରେ ଏଇଟା ହେଉଛି ସବୁଠାରୁ ବଡ଼ ନଦୀ। ଆଉ କଣ, ଆଣ୍ଡିଜ ପର୍ବତମାଳା ଦୁନିଆର ସବୁଠାରୁ ଲମ୍ବା ପର୍ବତମାଳା, 7ଟି ଦେଶ ଦେଇ ଯାଇଛି। ଆଉ ମାଚୁ ପିଚୁ, ଏହା ଏକ ପ୍ରାଚୀନ ଇନକା ସାମ୍ରାଜ୍ୟର ସହର ଥିଲା, ସମୁଦ୍ର ପତ୍ତନରୁ 1000 ମିଟର ଉପରେ ଏବଂ ପଥରରେ ତିଆରି ଏଇଟା ହେଇଥିଲା। ହେଇଗଲା ଦକ୍ଷିଣ ଆମେରିକା କମ୍ପ୍ଲିଟ ଆମର। ନେକ୍ସଟ ବୋଧେ ଏହାପରେ ୟୁରୋପ କି କଣ ରହିବ, ସେଇଟା ଦେଖିବା। ଠିକ ଅଛି, ହଉ। ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗିଲା, କଣ ଶିଖିବାକୁ ପାଇଲେ, ଜାଣିବାକୁ ପାଇଲେ, ତ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଆଉ ଜିନିଷଟାକୁ ଅନ୍ୟମାନଙ୍କୁ ପହଞ୍ଚାଇବା ପାଇଁ ପ୍ରଚୁର ମାତ୍ରାରେ ସେୟାର କରିବେ। ଧନ୍ୟବାଦ।